ହାଏ ସାଙ୍ଗମାନେ, ଆଜି ତ ଶୁକ୍ରବାର, ଆଇଁଷ ବାରି। ଭାବିଛି ଆଜି ଚିକେନ୍ କଷା ବନେଇବା, କଞ୍ଚା ମସଲାର ଚିକେନ୍ କଷା। ମସଲା ସବୁ କ'ଣ ନେଇଛି? ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ଡାଲଚିନି। ଆକୁ ସବୁ ଗୋଟେ ଗ୍ରାଇଣ୍ଡର କପ୍ରେ ମୁଁ ପୂରେଇ ଦେଲି। ପୂରେଇ ସାରିଲା ପରେ ତାକୁ ଆମେ ବାଟିଦେବା, ବାଟିକି ରଖିଦେବା। ଏଠି ଦେଖନ୍ତୁ, ଧୋଇକି ନେଇଛି ଚିକେନ୍। ଚିକେନ୍ରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଠି ପକାଇଦେଲି। ତାପରେ ଏଠି ସୋରିଷ ତେଲ ଅଳ୍ପ କିଛି, କଞ୍ଚା ସୋରିଷ ତେଲ ଆ ଦେହରେ ପକାଇଦେଲି। ପକାଇ ସାରିଲା ପରେ ଏଠି ଦେଖନ୍ତୁ, କଞ୍ଚା ମସଲା କହିଥିଲି ନା, କଞ୍ଚା ମସଲାର ଚିକେନ୍ କଷା। କଞ୍ଚା ମସଲା ଯାହା ବାଟିଥିଲି ସବୁ, ତାକୁ ସବୁ ସେଥିରେ ପକାଇଦେଲି। ପକାଇ ସାରିଲା ପରେ ଏଠି ଗୋଟେ ଟମାଟର କାଟିଥିଲି, ଗୋଟେ ଟମାଟର ନେଇଛି, ଛୋଟ ଛୋଟ କରି କାଟିଥିଲି, ତାକୁ ଭଲ ଭାବରେ ପକାଇଦେଲି। ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, କଟା ହେଇଥିବା ପିଆଜ କିଛି ପକାଇ ଗୋଳେଇକି ରଖିଦେଲି। ତ କିଛି ସମୟ ରଖିଦେଲେ ଲୁଣ, ହଳଦୀ, ମସଲା, ତେଲ ସବୁ ମିକ୍ସ ହେଇ ତା ଭିତରକୁ, ଚିକେନ୍ ଭିତରକୁ ପଶିଯିବ। କିଛି ସମୟ ରଖି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଚୁଲିରେ ଚିକେନ୍ ବନାଉଛି। ଆପଣମାନେ ଗ୍ୟାସ୍ରେ ସବୁଦିନ ଖାଉଛନ୍ତି, ଦିନେ ଚୁଲିରେ ଏମିତି ବନାନ୍ତୁ। କଞ୍ଚା ମସଲାର ଚିକେନ୍ କଷା ବନେଇକି ଖାଆନ୍ତୁ, ତା'ର ଟେଷ୍ଟ ବି ଅଲଗା ଆସିବ ନା। ଏଠି ଦେଖନ୍ତୁ, କଡ଼େଇ ବସେଇଲି, କଡ଼େଇରେ ତେଲ ପକାଇଲି, ଡାଲଚିନି ପକାଇଲି, ତେଜପତ୍ର ପକାଇଲି, ଜିରା ଟିକେ ପକାଇଲି। ଏଠି କାଟିକି ରଖିଥିବା ପିଆଜକୁ ତା ଦେହରେ ପକାଇଦେଲି। ପିଆଜ ଅଳ୍ପ ଚିକେନରେ ଗୋଳେଇକି ରଖିଥିଲି, ଆଉ ଅଳ୍ପ ଏଠି କଡ଼େଇରେ ଭାଜିଲି। ଅଳ୍ପ ଭାଜିବେ, ହାଲକା ଭାଜିବେ, ବେଶୀ ଭାଜିବେନି। ଏଠି ଯେଉଁ ଚିକେନ୍ ଗୋଳେଇକି ରଖିଥିଲି, ତାକୁ ତା ଦେହରେ ପକାଇଦେଲି। ପିଆଜରେ ପକାଇକି ତାକୁ ଭଲ ଭାବରେ ଗୋଳେଇ, ଏପଟ ସେପଟ କି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ଥାଳି ଘୋଡ଼େଇ ଦେଲି। ଥାଳି ଘୋଡ଼େଇ ଦେଇକି ମୁଁ ଏଠି ଆସି ରସୁଣ, କଞ୍ଚା ଲଙ୍କା ନେଲି। ରସୁଣ, କଞ୍ଚା ଲଙ୍କା ଏଠି ଏଠି ଛେଚିଦେବା। ଏ କଞ୍ଚା ଲଙ୍କା, ରସୁଣକୁ ଚିକେନ୍ ଲାଷ୍ଟକୁ ଦେବେ, ଭଲ ଭାବରେ ଛେଚି ଦେବେ। ଛେଚି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଥାଳିକି କାଢ଼ିଦେଲି। ଚିକେନ୍ର ଫ୍ଲେଭରଟା ବି ଭଲ ଆସିବ। କଞ୍ଚା ରସୁଣ ଆଉ କଞ୍ଚା ଲଙ୍କାରେ ଛେଚିକି ଲାଷ୍ଟକୁ ଚିକେନ୍କୁ ଦେଇଦେବେ। ଦେଲା ପରେ ଚିକେନ୍ର ଟେଷ୍ଟଟା ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଚିକେନ୍ ଘୋଡ଼େଇକି ଦେଇ ଯାଇଥିଲି, ଆସିକି ଦେଖିଲି ଏଠି କାଳେ ଲାଗିଯାଇଥିବ, ଚୁଲିରେ କରୁଛି ନା, ଲାଗିଯାଇଥିବ। ତାପରେ ଆସି ଏଠି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ଚିକେନ୍ ମସଲା କିଛି ପକାଇଦେଲି। ପକାଇକି ଆଉ ଟିକେ ଗୋଳେଇ ଦେଲି, ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଠି ଥାଳିଟାକୁ ଘୋଡ଼େଇ ଦେଲି। ଆଉ କିଛି ସମୟ ଅଛି ସିଝିବା ପାଇଁ, ତାକୁ ଥାଳି ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଛେଚିକି କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ଆଣି ପକାଇଦେଲି। ପକାଇ ସାରିଲା ପରେ ପୁଣି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ କଟା ହେଇଥିବା ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି। ପକାଇ ସାରିଲା ପରେ ଆମର ରେଡ଼ି ହେଇଗଲା କଞ୍ଚା ମସଲାର ଚିକେନ୍ କଷା। ଏବେ ମୁଁ ପ୍ଲେଟ୍କୁ ବାଢ଼ିଦେବି। ଆପଣମାନେ ସାଙ୍ଗମାନେ ଦେଖିଲେ କେମିତି ମୁଁ କଞ୍ଚା ମସଲାର ଚିକେନ୍ କଷା ବନେଇଲି। ଆପଣମାନେ ବନେଇକି ଘରେ ଖାଆନ୍ତୁ, ଚୁଲିରେ ବନେଇବେ। କେମିତି ଟେଷ୍ଟ ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।